ସୁବର୍ଣ୍ଣରେଖାର ବନ୍ୟା ଜଳ କୁଦମାନ ସିଂ ଗାଁ ଲୋକଙ୍କର ଦୁର୍ଦ୍ଦଶାକୁ ଦ୍ୱିଗୁଣିତ କରିଛି। ତାର ଭିତରେ ଅଧିକ ଦୁର୍ଦ୍ଦଶା ଭୋଗୁଛନ୍ତି ଗାଁରେ ବୟସ୍କ ବ୍ୟକ୍ତିମାନଙ୍କର ଲୋକମାନଙ୍କର ଦେହ ଖରାପ ରହିଥିଲେ ବି ସେମାନେ ପାଣି ଘେର ଭିତରେ ଥିବାରୁ ସେମାନେ ଆଉ ଯାଇପାରୁନାହାନ୍ତି ଡାକ୍ତର ପାଖକୁ କି କୌଣସି ଡାକ୍ତରୀ ଦଳ ଏଠାରେ ମଧ୍ୟ ପହଞ୍ଚି ପାରୁନାହାନ୍ତି। ଆମେ ଗାଁରେ ବୁଲୁ ବୁଲୁ ଯେ ମନ୍ମଥ ଜେନା ନାମକ ଜଣେ ଯେଉଁ ପକ୍ଷାଘାତ ରୋଗୀ ଯିଏ ଅଛନ୍ତି ସେ ଆମ ନଜରକୁ ଆସିଥିଲେ ଏବଂ ତାଙ୍କର ଝିଅ ବୋହୁ ଏବଂ ତାଙ୍କ ଯେ ପତ୍ନୀ ଅଛନ୍ତି ସିଏ ସମସ୍ତେ ଅଛନ୍ତି। ଏଭଳି ପରିସ୍ଥିତିରେ କିଭଳି ଭାବେ ସେ ଚିକିତ୍ସା ପାଉଛନ୍ତି ଏବଂ ତାଙ୍କ ଦେଖୁଛନ୍ତି ଯେଉଁ ଘରଟି ରହିଛନ୍ତି ଯେଉଁ ଜାଗାରେ ପକ୍ଷାଘାତ ରୋଗୀ ରହିବା କଥା ସେ ଘରର ଅବସ୍ଥା ଦେଖନ୍ତୁ ଏବଂ ଯେ ସମ୍ପୂର୍ଣ୍ଣ ଘରଟି ଯେହେତୁ ବନ୍ୟା ପାଣି ଭିତରେ ପଡ଼ିଯାଇଥିଲା ଏବଂ ସେ ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେଉଁ ଓଦା ସନ୍ତସନ୍ତିଆ ଜାଗାରେ ସେ ବର୍ତ୍ତମାନ ବସିଛନ୍ତି ଏବଂ ତାଙ୍କର ଯେ ଆମେ ମାଉସୀ ଅଛନ୍ତି ଆମେ ତାଙ୍କ ସହିତ ପ୍ରଥମେ ଆଲୋଚନା କରିବା। ମାଉସୀ, ଏ ମଉସାଙ୍କ ଦେହ କେତେବେଳେ କେତେ ଦିନରୁ ଖରାପ ହେଲାଣି? ବହୁତ ଦିନ ହେଲାଣି। ଆଚ୍ଛା, କ'ଣ ହେଇଛି? ଉଠି ପାରୁଛନ୍ତିନି, ଖାଇତେ ପାଉଛନ୍ତିନି, ପୁଅମାନେ ଚାହିଁଲେନି, ଆଉ କିସ କରିବା କୁହ? ଆଉ ପଲା ଘର ପଡ଼ିଛେ, ଆଉ କିସ କରିବା? ଆଉ ତିନି ଦିନ ହେଇଗଲା ଆସିଲାନି, ସେ ଚାଲିନେ ସିନା ବାପ ମୁଁ ଝାଡ଼ୁକୁ ନେଇଯିବି, ମତେ କହିଲେ ବାଲିଆପାଳ ନେଇଦେ, ସେ ଉଠିକି ଚାଲିପାରେ ସିନା ମୁଁ ନେଇକି ଝାଡ଼ୁକୁ ଯିବି, ସେ ଉଠିକି ଚାଲିପାରେ ମାଇକ୍ରୋ ଲାଉସ ହେଇଥିଲା। ନେଇକି ଯିବେ ଆପଣ ବୁଢ଼ୀ ଲୋକ କେହି ନାହାନ୍ତି, ଏଭଳିଆ ମଉସାଙ୍କ ଦେହ ଖରାପ, ସରକାର ଆଉ କିଛି ବ୍ୟବସ୍ଥା କଲେନି ନେବା ପାଇଁ? ନା ନା, କିଛି କଲେନି, କହିଲେ ନେଇ ଚାଲାଉ ଯେ ମୁଁ ଚାଉଁଚାକୁ ପଳେଇ ଯାଉ, ବୁଢ଼ା ବୁଢ଼ୀ ଛୁଆ ପୁଆଇଁ ଯିଏ ଜାଡ଼ାଉଛି, ମୁଁ ଆଉ ଘର ଛାଡ଼ିକି ଯାଇପାରୁନି। କ'ଣ ବର୍ତ୍ତମାନ ଅସୁବିଧା ହେଉଛି ମଉସାଙ୍କର? ଏଇ ହାତ ଗୋଡ଼ ଚାଲୁନି, ଆଉ କିସ କରିବା ବାପା? ମେଡିକାଲ ନେଇକି ଯାଇପାରୁନାହାନ୍ତି, ବନ୍ୟା ଭିତରେ ରହୁଛନ୍ତି, କ'ଣ ଅସୁବିଧା ହେଉଛି? ସେ ମେଡିକାଲ ହୁକା ଯାଇପାରୁଛନ୍ତି, ପଇସା ପତ୍ର ନାହିଁ, ଖାଇ ଖିଆ ଦିଆ ଦେଖୁଛ, ହାଣ୍ଡି ଗୋଟେ କେଇଟି ଟାଙ୍ଗିଛି ଏହା ଦେଖୁଛ, ସବୁ ତ ଦେଖିଯାଉଛ ବାପା, ଆଉ କିସ କରିମି? ମାଉସୀଙ୍କର କଥା ଶୁଣିଥିଲେ, ମଉସା ଅଛନ୍ତି ମଧ୍ୟ ଆମେ ଦେଖିଲେ ଯିବା ଆସିବା କରୁନାହାନ୍ତି, ମଉସାଙ୍କ ଦେଖନ୍ତୁ ଅବସ୍ଥାକୁ, ଗୋଡ଼ ହାତ ଫୁଲିଗଲାଣି, ବୟସ ଅଧିକା ହେଲାଣି, ପକ୍ଷାଘାତ ରୋଗରେ ଅଛନ୍ତି, କିନ୍ତୁ ମଉସା ଏ ଅବସ୍ଥାରେ ପଡ଼ିକି ରହିଛନ୍ତି ବନ୍ୟା ପାଣି ଘେର ଭିତରେ। ମଉସା ମାନେ ଯାଇପାରୁନାହାନ୍ତି ମେଡିକାଲ, ଯିବେ ଦେହ ଭାରି ଅସୁସ୍ଥ ନା କ'ଣ? ଆଚ୍ଛା, ବନ୍ୟା ପାଣି ଘେର ଭିତରେ ରହିଛନ୍ତି ବର୍ତ୍ତମାନ, କେହି ଆସିନାହାନ୍ତି ନବା ପାଇଁ ଆପଣଙ୍କୁ? ନା, କେହି ଆସେନି। ବର୍ତ୍ତମାନ କଣ ଅସୁବିଧା ହଉଛି ସବୁ ମୂଷା? ଅସୁବିଧା ଚାଲିପାରୁନି, ଖାଇପାରୁନି, ଉଠୁନି। ହେଉଛି ସବୁଠୁ ଦୁଃଖ ବିଡ଼ମ୍ବନାର କଥା, ସରକାରୀ ବାବୁମାନେ ଆସିଥିଲେ ବନ୍ୟା ପୂର୍ବରୁ, ଡାକବାଜି ଯନ୍ତ୍ରରେ ଡାକି ଦେଇଗଲେ, କିନ୍ତୁ ରୋଗୀ ଜଣକ କିଭଳିଆ ମେଡିକାଲରେ ପହଞ୍ଚିବେ ସେ କଥା ଚିନ୍ତା କଲି। ଗୋଟେ ପଟେ ସରକାର କହୁଛନ୍ତି ପ୍ରତ୍ୟେକଟି ଜୀବନ ମୂଲ୍ୟବାନ, ଏ ହେଉଛି ସରକାରଙ୍କର ଏ ନାରାର ବାସ୍ତବ କଥା। ସ୍ଥାନୀୟ ଲୋକ ବା ସାହି ପଡ଼ିଶା ଯେଉଁମାନେ ଅଛନ୍ତି ଆମେ ତାଙ୍କ ସହିତ ଟିକେ ଆଲୋଚନା କରିବା। ଆଚ୍ଛା ଭାଉଜ, ଏ ମଉସାଙ୍କର ମନୋଥ ମଉସାଙ୍କର ଅବସ୍ଥା ଭାରି ଶୋଚନୀୟ, ପକ୍ଷାଘାତ ରୋଗୀ, ମାଉସୀ ବୁଢ଼ୀ, ଆଉ ଅନ୍ୟ କେହି ଘରେ ନାହାନ୍ତି, କିଭଳି ବହୁତ ଖରାପ, ଜମି ବାଡ଼ି ନାହିଁ, ପୁଅମାନେ ଖଟି ଖାଉଛନ୍ତି, ଆଉ ବୁଢ଼ାକୁ କେମିତି ଦେଖେଇବେ କ'ଣ ପଇସା କେଉଁଟା? ମଉସାଙ୍କୁ ଏ ବୟସର ମଉସାଙ୍କୁ କ'ଣ ପକ୍କା ଘର କ'ଣ ମିଳିପାରିଲାନି? ନାଇଁ, ମିଳୁନାହିଁ, ମିଳୁନାହିଁ, ଦଉନାହାନ୍ତି କେହି, ଆଉ ମିଳୁନାହିଁ କାହିଁକି? କ'ଣ କଷ୍ଟରେ ବୁଢ଼ା ବୁଢ଼ୀ ଦୁଇ ଜଣ କଷ୍ଟ? ହଁ, ଯାହା ପୁଅମାନେ ଯାହା ଯେଉଁଠୁ ପାଉଛନ୍ତି ଦଉଛନ୍ତି, ଯେତେବେଳେ ଯେ ପୁଅ ପାରିଲା ମୁଠେ ଦେଲା, ପୁଅମାନେ ବି ତ ସବୁ ଦିନ ମଜୁରୀ, ଆଉ କେଉଁଠୁ ଆଣିକି ଦେବେ? ଯାହା ନାଇଁ ତ ଯାହା ଦିନ ସାରାର ସଞ୍ଜେ ଆଣିକି ଦଉଛନ୍ତି, ଯେମିତି ଯାହା କରି ଖାଉଛନ୍ତି। ବନ୍ୟା ହେଲା, ବନ୍ୟା ପାଣି ଘେରରେ ଆପଣ ମାନେ ରହିଲେ, ବିଶେଷ କରି ଏ ଯୋଉ ପକ୍ଷାଘାତ ରୋଗୀ ମଉସା ରହିଛନ୍ତି ମନୋତ ମଉସା, ତାଙ୍କ ମାଉସୀ ଦେଖ କଥା କହିପାରୁନାହାନ୍ତି, କାନ୍ଦିକି ପକାଉଛନ୍ତି, ବୁଢ଼ା ଲୋକକୁ ବୁଢ଼ୀଟେ ନେଇକି କୁଆଡ଼େ ଯିବ? ସରକାରୀ ବାବୁ ଖାଲି ଡାକି ଦେଇଗଲେ ବନ୍ୟା ଆସୁଛି, ଉଚ୍ଚ ଜାଗାକୁ ପଳାଅ, ବାଲିଆପାଳ ପଳାଅ। ଏଇଠୁ ବାଲିଆପାଳ କେତେ କିଲୋମିଟର? ବାଲିଆପାଳ ଦୁଇ କିଲୋମିଟର, ଅଢେଇ କିଲୋମିଟର। କ'ଣ ଶୁଖିଲା ରାସ୍ତା ଅଛି ନା? ନା ନା, ପାଣି ଅଛି। କେମିତି କ'ଣ ନେବେ ସେ ମାଉସୀ? ନେବେ କେରକମ? ପାଣି ଅଛି, କେରକମ ନେବେ? ସରପଞ୍ଚ ଅଛି, ବାଲିଆପାଳ ଗଲନି, କେରକମ ଯିବା? ଆମର ପାଣି ଚାରିଆଡ଼େ ମାଡ଼ିକି ଅଛି। ସରପଞ୍ଚ ବାବୁ କହିଲେ ଯେ ଖାଇବାଟା ସ୍କୁଲକୁ ଗନେ ତିନି ଉଳି ଦିଆ ହବ, ଏଠି ଦେଇ ହବନି। ଏଠି ପକ୍ଷାଘାତ ରୋଗୀ ଜଣେ, ସେ ରୋଗୀ ବୟସ ଏତେ ଅଧିକା ହେଲାଣି, ଭିତରେ ପାଣି ବୁଡ଼ିଗଲା,
आमे तो जाई पाले नी खाली ऊपर उली जहां माइक्रो अलाउंस करी थी आमर के ही जाई पाले नी कर देने जने रुगी एते बयस रे रुगी केमिति कोन नै के जिबे जिबे से आ बुढ़ा को धरी की भी नै हो नै भी धरो आसी दिले चारि पाले पुरुष लोग भी नहां दिए रे के प्राय पुरुष लोग नहां दिए दिन मजुरिया के के काम करते चली जोंदी जाला बिकते किए के बाहर को पळी जोंदी आ बुढ़ा रा को नबे किंदी केई तो नै पर नहां दी सरकार कहउछन्ती आम पई प्रत्येक लोक रे जीवन मूल्यवान डाकी दे कि चली गले ए रोगी जीव किमिति को हिसार मूल्यवान बोली कहू सेई कथा त सेई कथा कहिला को आमे कोन करिबा आमे तमो घर को केरको खाद्य जुगेइबा ए कथा प्रश्न उत्तर आप एनो प्रश्न उत्तर किछि देई परिबे ए जे जीवन को भाग्य को आदर आ एडी देखिबा आसुन नै देखो जदि ये होची मनोज मौसांक कथा माधे सुनुथिले तांकर साई पडिसा एवं माउसी मध्ये कहउथिले कि मौसांक बयस हेलानी पाखा पाखी पचस्तरी अधिका माउसी घर पाखा पाखी षाठी अच्छा माउसी सी तो गला सरकारी बाबू मन डाकी दे गले कोइ दे गले अच्छा मौसा कर आपन कर भत्ता भत्ता सब हिचिन नै हां ताकर भत्ता हि मोर हेइनि ना किमिति कोन चलु छु दे भली परिस्थिति रे आ किसो करिया बाप केई दउनि जे कहूची हे हां दबा केई तो दउनि आ किसो करिया जे आउची हां आधार कार्ड आ भूट परिचय कि नै हमर दबा बयस हे दबा दबा केते वर्ष हे गला आज 3-4 वर्ष हे गलानि मौसा केते वर्ष हला रोग पड़ले आज तू मौसा पड़ले आज 6-7 वर्ष परिस्थिति रे सरकार जत कहउछन्ती कि प्रत्येक लोकंकर जीवन आम पई मूल्यवान आम सब कथा बुझुचु देखुचु ए कथा को नै कि कोन कहिबे मौसी मा किसो कहिमि बापा भो मु त जानेनि सेरकम जे जा कहउछन्ती किमिति मेडिकल नै पहुँचेबे त आ के नै जीवो के नै त छि पुओ माने त नै बाहरे अछन्ती आज जे जा माने काहे कि बाहर रहउ छथि आ खाटी के खाउ छथि बाड़ी जमी बाड़ी नाही जे जा अपन खंडे बर्तन थिने मु से अवस्था बेसी भुगिन त बेसी अवस्था खराब हेइन था ना कोन ना ए ए रकम हेइन दादा ए रस रो दियार से सर को हेइ जंदी अच्छा आ से रस पाई कि आ फुलीउ जंदी आ मोर का गुढ़ा तो सब फुलीउ जंद घर बारंबार फोटो उठे कि नै उ जंदी आ देखे कि नै उ जंदी निश्चित में देखुतिले ये जो कथा कह जाउ छ जे मौसा जे सरकार कहउछंती कि प्रत्येक जीवन आम पई मूल्यवान आमे प्रत्येक गरीब साथ दउचु किंतु जेते बेले कुदमान सिंह गाँर ए मनमत मौसा आज को बर्षे ऊर्ध समय धरी रोगाग्रस्त होती माउसी बुढ़ी मौसा को 75 ऊर्ध बयस माउसी को मध्य 65 ऊर्ध बयस किंतु देह खराब रही सरकारी बाबू रास्ता पर माइक जुगे डाकिदेगले उच्च स्थान को पलतु बुढ़ी लोक बुढ़ा लोक केमिति नेकि जिबे ए कथा सरकार ध्यान देलेनि केवल लोकक मूल्य जीवन मूल्यवान कहि से काम सार देले सबटु गुरुत्वपूर्ण कथा ए जो माटी घरे मौसा रहिछंती संत संतिया मारुची जा फळर कि मौसाकर देह अधिक खराब होउची एही प्रकृतर सरकारकर लोकंकर मूल्यवान जीवन असल कथा कुदमान सिंहरु कैमरा पर्सन ज्ञानरंजन दास सहित प्रकाश महंती अर्गस न्यूज।